ଯେତେବେଳେ ମହାନଦୀରେ ବନ୍ୟା ଆସେ ସେତେବେଳେ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳ ପ୍ରଭାବିତ ହୁଏ। ଯେଉଁ ପ୍ରଭାବିତ ହୁଏ ଲୁଣା ଚିତ୍ରତପଳା ଅଞ୍ଚଳରେ ଏଠି ନାହିଁ ନଥିବା ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ଆଜି ଆମେ ଅଛୁ ଏଇ ଯେଉଁ ବଙ୍ଗାଳପୁର ପଞ୍ଚାୟତର ସାନସଲା ଗ୍ରାମରେ। ଏଠି ଗତକାଲିଠାରୁ ଏମାନେ ଯେଉଁ ଦଳିତ ବସ୍ତି ଅଛନ୍ତି 20-30 ପରିବାର ଏଠି ରହିଛନ୍ତି, ସେମାନେ ବାହ୍ୟ ଜଗତରୁ କାଲିଠାରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଯାହାପାଇଁ ପ୍ରଶାସନ ସଜାଗ ରହିବା ସହିତ ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମଧ୍ୟ କାଲିଠାରୁ ସଜାଗ ଅଛନ୍ତି ଯେ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ସେମାନଙ୍କୁ କେମିତି ଖାଦ୍ୟ ଯୋଗାଇ ଦିଆଯିବ, ସେମାନଙ୍କୁ କେମିତି ମେଡ଼ିସିନ୍ ଯୋଗାଇ ଦେବେ, ଏଭଳି ଭାବରେ ସେ ଅଛନ୍ତି। ଆଜି ପଚାରିବା ଯେ ସେ କେତେ ଅସୁବିଧାର ସମ୍ମୁଖୀନ ଅଛନ୍ତି, ଏ ଯେଉଁ ପାଣି ଘେର ଭିତରେ ଅଛନ୍ତି। ଯେତେବେଳେ ବନ୍ୟା ଆସିବ ପ୍ରଥମେ ସାନସଲାରରେ ପାଣି ପଶିବ, ସେମାନେ ହିଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ପଚାରି ବୁଝିବା, ଆମ ସେ ପାଖରେ ଅଛନ୍ତି। ଆଚ୍ଛା କହିଲେ ଯେ ଏଇ ଯେଉଁ ପାଣି ଯେତେବେଳେ ଆସୁଛି ସେତେବେଳେ କେମିତି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଆଉ ତାର ଏଇଟା ପ୍ରଥମ ବର୍ଷ ନାହିଁ, ଆମେ ମୋ ଜନ୍ମରୁ ଏମିତି ଦେଖି ଆସୁଛି ବନ୍ୟା, କାହିଁକିନା ଆମକୁ ଏଥିରେ ବହୁତ ହି ଅସୁବିଧା ହେଉଛି। ଏଇ ଗୋଟିଏ ବାଟରେ ହିଁ ଯିଏ ଅଫିସ୍ ଯାଆନ୍ତୁ, ଯିଏ ସ୍କୁଲ ଯାଆନ୍ତୁ, ଯିଏ କଲେଜ ଯାଆନ୍ତୁ, ଯେଉଁ କାମରେ ବି ଯାଆନ୍ତୁ, ସେମାନେ ଦୋକାନକୁ ଯିବାକୁ ହେଲେ ବି ଆମକୁ ଏଇ ରୋଡ଼ରେ ହିଁ ଯିବାକୁ ପଡ଼େ। ଆମେ ଏଇ ରୋଡ଼ରେ ହିଁ ଯାଉଛୁ। ଏବେ ଏଇ ରୋଡ଼ରେ ପୁରା ଅଣ୍ଟେ ଉପରକୁ ପାଣି, ମୁଁ ତ ଏ ଅଣ୍ଟେ ଉପର ପାଣିରେ ପଶିକି ଆସିଛୁ, ସମସ୍ତେ ବି ଆସିଛନ୍ତି, ଆପଣ ଦେଖୁଥିବେ। ଏ ରାସ୍ତାରେ ଆମକୁ ବହୁତ ହି ଅସୁବିଧା ହେଉଛି, ଆର କିଛି ଗୋଟେ ସ୍ଥାୟୀ ସମାଧାନ କରାଯାଉ। ରିକ୍ୱେଷ୍ଟ କି ରାସ୍ତା କାମ ନିହାତି ଭାବରେ କରାଯାଉ। ଏଠି ଝିଅ କହୁଥିଲା, ଶୁଣୁଥିଲେ ଯେ ସେମାନେ କେମିତି, ସିଏ ତାର ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଦେଖି ଆସିଛି, ଏଇଠି ମଧ୍ୟ ସେଇ ଅଣ୍ଟାଏ ପାଣିରେ ବନ୍ୟା ଆସିଲେ ସେମାନେ ଯିବା ଆସିବା କରିବା, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ। ଆମେ ଏଠି ବୁଝିବା, ମୋତେ କହିବେ ଆପଣ ତ ଏଠି ବହୁ ଆସିଛନ୍ତି, ଆପଣ ଯେତେବେଳେ ଆସିଲେ ଏଇ ଯେ ବର୍ତ୍ତମାନର ପରିସ୍ଥିତି ଆଉ ସେତେବେଳେ ପରିସ୍ଥିତି କ'ଣ ଅଛି? ହଁ, ସେତେବେଳେ ଏମିତି ଥିଲା, 50 ବର୍ଷ ପୂର୍ବରୁ ବି ଏମିତି ସବୁଦିନ ପାଇଁ ଏମିତି ହଇରାଣ। ଏଠି ସ୍ଥାନୀୟ ରାଜନେତାମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କହୁଥିବେ? ସ୍ଥାନୀୟ ରାଜନେତା ଆସିଲେ, ଯେତେମାନେ ଆସିଲେ ସେ କେହି କିଛି କଲେନି, କେବଳ ଅମିବାବୁ ଆମ ସରପଞ୍ଚ, ସିଏ ଆସିଲାଠୁ ସିଏ ଗୋଟେ ରାସ୍ତା ଆରମ୍ଭ କରିଛନ୍ତି, ହେଲେ ତାଙ୍କ ବିଲ୍ ହେଉନି, ସେ କ'ଣ କରିବେ? ଆଚ୍ଛା ଏଇ ଯେଉଁ ପାଣିରେ ଯିବା ଆସିବା କରୁଛନ୍ତି, ଏଥିରେ କ'ଣ ଏତେ ତ ଭୟ ରହୁଥିବ? ଭୟ ବହୁତ ଭୟ ରହୁଛି, ସାପ ବେଙ୍ଗ ଯାହା ବି ଜନ୍ତୁଜୁନ୍ତା ସମସ୍ତଙ୍କୁ ଭୟ ରହିକିରି ଆମେ ଚଳୁଛୁ। ଖାଇବାକୁ ବି ପାଉନୁ, ବେଳେବେଳେ ଖାଇବାକୁ ପାଉନୁ, ଉପାସରେ ରହୁଛୁ ସେଠି ଉପରେ। ଶୁଣୁଥିଲେ ସେ ତାଙ୍କର ଅଙ୍ଗ ଲିଗେଇବା କଥା କହୁଛନ୍ତି, ଯେ ମଝିରେ ମଝିରେ ସେମାନେ ମଧ୍ୟ ଖାଇବାକୁ ପାଆନ୍ତିନି, ସେମାନେ ଉପାସରେ ରହନ୍ତି, ଯେ ଏଇ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହୁଛି ଅଞ୍ଚଳଟି। ତେଣୁ ଆମେ ଏଇଠି ପଚାରିବା, ଆମର ତାଙ୍କର ଯେଉଁ ଅଛନ୍ତି ଏଇଠି ୱାର୍ଡ଼ ସଭ୍ୟଙ୍କ ପ୍ରତିନିଧି, ଆମେ ପଚାରିବା ଯେ ଆପଣଙ୍କ ୱାର୍ଡ଼ରେ ଏଇ ଯେଉଁ ଜାଗାଟି ଅଛି, ଏଠି ତା'ର ସ୍ଥାୟୀ ସମାଧାନ ପାଇଁ ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଏ ଜାଗାକୁ ପାଣି ଯେଉଁ ବାଟେ ମାନେ ଆସୁଛି, କରାଣ୍ଡିଆ ନଦୀରୁ ଆମ ଏକର ଅଞ୍ଚଳକୁ ଯେଉଁ ପାଣି କ୍ରସ୍ କରୁଛି, ପ୍ରଥମ ହେଉଛି ସେ ଜାଗା ଯଦି ପ୍ରଶାସନ ଟିକିଏ ଲକ୍ଷ୍ୟ କରନ୍ତୁ, ଯଦି ସୁଇଚ୍ ଗେଟ୍ଟା ହୁଅନ୍ତା ତାହେଲେ ଆମେ ସେ ପାଣିଟାକୁ ବ୍ଲକ୍ କରିପାରନ୍ତୁ। ସେ ଯେହେତୁ ଖୋଲା ରହୁଛି, ସଡନ୍ ପାଣି ପଳି ଆସୁଛି, ପୁଣି ଆସିବା ଦ୍ୱାରା ଏକରେ ଆମର ରାସ୍ତା ହିଁ ନାହିଁ, ଆସୁଛି ପାଣି ବୁଡ଼ି ଯାଉଛି ପୁରା, ଆମେ ବହୁତ ହଇରାଣ ହେଉଛୁ। ରାସ୍ତା ବି ଯଦି ଠାକୁରଙ୍କ ଆସିବା ଦ୍ୱାରା, ଅମ୍ଭାଇ ଆସିବା ଦ୍ୱାରା ରାସ୍ତାଟା କାମ ଏ ବର୍ଷ ଷ୍ଟାର୍ଟ ହୋଇଛି, ଆଉ ଆଗକୁ ବି କରିବେ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ରହିଲା କଲଭର୍ଟଟା ଯଦି ହୋଇଯାଆନ୍ତା ତାହେଲେ ଏଇଟା ଭଲ ହୁଅନ୍ତା, ଆମ କମ୍ୟୁନିକେସନ୍ ହୋଇଯାଆନ୍ତା। ଆଉ ସେକେଣ୍ଡ କଥା ହେଲା, ମାନେ ଆମର ଯେଉଁ ଜାଗାରେ ପାଣିଟା ଆସୁଛି ସେଇଟା ସୁଇଚ୍ ଗେଟ୍ଟା କରନ୍ତୁ, ସେଇଟାକୁ ଟିକିଏ ଅନୁରୋଧ, ସେଇଟା ଯଦି ହୁଅନ୍ତା ଆମ ଅଞ୍ଚଳ ପୁରା ମାନେ ଭଲରେ ରହନ୍ତା, ଆମେ ଭଲରେ ଯିବା ଆସିବା କରନ୍ତୁ। ଶୁଣୁଥିଲେ ତାଙ୍କର ଯେଉଁ ସମସ୍ୟା ଅଛି ଆସ୍ତେ ଆସ୍ତେ ସମାଧାନ ହେବାକୁ ଗଲାଣି, ସ୍ଥାନୀୟ ସରପଞ୍ଚ ମଧ୍ୟ ତାକୁ ଦୃଷ୍ଟି ରଖିଛନ୍ତି ଯେ କିଭଳି ଭାବରେ ତା'ର ସମାଧାନ ହେବ। ଏବଂ ଯିବା ଜିଲ୍ଲା ପରିଷଦ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯେ କି ଏ ଅଞ୍ଚଳର ନେତା ସେ କାଲିଠାରୁ ମଧ୍ୟ ଏଠି ଆସିକି ଅଛନ୍ତି, ଯେ ଏମାନଙ୍କୁ କେମିତି ସହାୟତା ମିଳିବ, ସେମାନେ କେମିତି ଏ ବାହ୍ୟ ଜଗତରୁ ଲାଇକ୍ ଜିନିଷପତ୍ର ଆଣିପାରିବେ, ସେ ମଧ୍ୟ ସଜାଗରେ ଅଛନ୍ତି। ଆଚ୍ଛା କହିବେ, ଆପଣ ଯେତେବେଳେ ଦେଖୁଛନ୍ତି ଏ ଅଞ୍ଚଳରେ ଏଇଭଳି ଭାବରେ ହେଉଛି, ଆପଣ ଆର କ'ଣ ସ୍ଥାୟୀ ପ୍ରତିକାର କରିବାକୁ ଆମେ ଚେଷ୍ଟା କରୁଛନ୍ତି? ଏକମାତ୍ର ଆର ସ୍ଥାୟୀ ପ୍ରତିକାର ହେଉଛି, ଯେଉଁ ନଦୀବନ୍ଧ ପାଖରୁ ପାଣି ଏ ଘେରି ଭିତରକୁ ପ୍ରବେଶ କରୁଛି, ସେଠି ଗୋଟେ ସୁଇଚ୍ ଗେଟ୍ର ଆବଶ୍ୟକତା ଅଛି। ଆମର ଯେତିକି ଲେବୁଲ ତା ଉପର ଲେବୁଲ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ, ଉତ୍ଥାପନ କରିଛୁ, ସେଠି ଗୋଟେ ସୁଇଚ୍ ଗେଟ୍ କରାଯାଉ। ସୁଇଚ୍ ଗେଟ୍ କଲା ମାନେ ପାଣିଟା ଆଉ ଏ ଘେରି ଭିତରକୁ ପ୍ରବେଶ କରିବ ନାହିଁ, ନା ଏମାନେ ଆଉ ଯେମିତି ହଇରାଣ ହେଉଥିଲେ ଆଉ ହଇରାଣ ହେବେନି, ଗମନାଗମନ ଯେକୌଣସି ଇଏରେ ଏମାନେ ଫାସିଲିଟି ପାଇବେ। ଆଚ୍ଛା ଗୋଟେ ଗୋଟେ ପ୍ରଶ୍ନ ଅଛି, ଯେ ବର୍ତ୍ତମାନ 23 ବର୍ଷ ହେଲା ସରକାରରେ ଅଛନ୍ତି, 23 ବର୍ଷ ହେଲା ଆପଣ ଏଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମଧ୍ୟ ପ୍ରତିନିଧି ଅଛନ୍ତି, ସରକାରରେ ଅଛନ୍ତି, କ'ଣ ପ୍ରତିକାର କାହିଁକି ହେଇପାରୁନି? କ'ଣ ତାଙ୍କର ଆନ୍ତରିକତା ଅଛି ନା ଆନ୍ତରିକତା ନାହିଁ? ଏଠି ଆନ୍ତରିକ ନିଶ୍ଚୟ ଅଛି, ତେଣୁ ଆମେ ଚେଷ୍ଟା କରୁଛୁ ଏଇଟା ସମାଧାନ କରିଦେବା ପାଇଁ, ଆଉ ନିଶ୍ଚୟ ମଧ୍ୟ ସମାଧାନ ହେବ।
ଆଗାମୀ ଦିନରେ ସମାଧାନ ହେବା ପାଇଁ ଯେ ଯେ ପ୍ରତିଶ୍ରୁତି ଦେଉଛନ୍ତି ମଉସା କହିବା ଯେ ଆପଣ ତ ଏଠି ବୁଢ଼ା ହେଲେଣି ଆସିକି ଏ ଯେଉଁ ଜିନିଷଟା ଏଠି ଯେଉଁ ପାଣିଟା ରହୁଛି ଆଉ ଲୋକମାନେ ଯିବା ଆସିବା ହେଇପାରୁନାହାନ୍ତି ଆର କ'ଣ ଅସୁବିଧା ହେଉଛି ଆଉ ଏଇଟା 1947 ମସିହାରୁ ଏଇ ପ୍ରକାର ଆଠାରୁ ଆହୁରି ଅସୁବିଧା ଥିଲା ଚାରି କଡ଼ ଯାକ ପାଣି ଏମିତି ସୁଅ କରିବ ଇଏ କେନାଲ ବନ୍ଧ ସିଏ ନଈ ବନ୍ଧ ଏଇ ପ୍ରକାର ଚାଲିଥିଲା ଯଦି ଚାଲିଥିଲା ପ୍ରଶାସନ ଆସିବେ ଯେଉଁ ପ୍ରଶାସନ ଆସନ୍ତୁ କହିବେ ହେଇପାରିବ ନାହିଁ ଗୋଟେ କେଉଁଠି ସେ ନଈ ବନ୍ଧ ପାଖରୁ ଏ ରାସ୍ତାଟା ଏଠିକି ଲାଗିବ ଆଉ ତାପରେ ସେଠି ଗୋଟେ କଲଭେଟ୍ ହେବ ଆଉ ଏଇଟା ସୁଇଚ୍ ଗେଟ୍ ହେଲା ଆମକୁ ଟିକେ ସୁବିଧା ଆଉ ନାଇଁ ଆପଣ ତ ନିର୍ବଚ୍ଛିନ୍ନ ଭାବରେ ସରକାରୀ ସରକାର ଅଛି 23 ବର୍ଷ ହେଲାଣି ଏଠି ତ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ତେଣୁ କ'ଣ ତାଙ୍କର ଆନ୍ତରିକତା ନେଇ କ'ଣ କାମ କରିବା ପାଇଁ ନା ଏଠି ଆପଣମାନେ ତାଙ୍କୁ କିଛି କହୁନାହାନ୍ତି ଆପଣଙ୍କ ଅସୁବିଧା ବିଷୟରେ ନାଇଁ କହୁନାହାନ୍ତି କାହିଁକି କ'ଣ କୁହାହେଉଛି ହଁ ହେବ ଚାଲିଲେ ଆଉ କିଏ ଯାଉଛି ଏଇ ପ୍ରକାର ଚାଲିଛି ଏଇଠି କୁଜଙ୍ଗ କଥାକୁ ଡାକୁନାହାନ୍ତି ଗଲା ବର୍ଷ ହେଇଗଲା ଏ ବର୍ଷ ଭାଙ୍ଗିକିରି ଗଲା ଆଉ ଆଚ୍ଛା ଏଠି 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 ଯେଉଁ ସମସ୍ୟା ଅଛି ସେଇ ସମସ୍ୟାକୁ ଭିତ୍ତି କରିକି ଏଠି ଅଛି ସ୍ଥାନୀୟ ସରପଞ୍ଚ ଯାଇକି କିଛି ମାତ୍ରାରେ ଏଠି ଲୋକମାନଙ୍କର ପାଇଁ ଗମନାଗମନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଚ୍ଛା ପଚାର ଆମେ ବୁଝୁଛୁ ଯେ ଆପଣ କ'ଣ ଏଠି ରଖିଛନ୍ତି ସ୍ଥାୟୀ ପ୍ରତିକାର ପାଇଁ ଦେଖନ୍ତୁ ଏ ଯେଉଁ ଆମର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ବନ୍ୟା ବର୍ଷା ପାଣି ବନ୍ୟା ପାଣି ହୁଏ ପ୍ରତିବର୍ଷ ଏଠି ହୁଏ ଏଠିକାର ମୁଖ୍ୟ ସମସ୍ୟା ଥିଲା ମାନେ କମ୍ୟୁନିକେସନ୍ ଥିଲା ଏଠି ମଧ୍ୟ ବ୍ରିଜ୍ ନଥିଲା ଯାହା ହେଉ ଏ ସରକାର ଅମଳରେ ଆମର ଏଠି 3-4 ବ୍ରିଜ୍ ହେଇଛି ମାନେ କମ୍ପ୍ଲିଟ୍ 2 ହେଇଛି ଆଉ ମଧ୍ୟ 2 ମଧ୍ୟ ଯାହା ମାନ ବିଧାୟକଙ୍କ ପ୍ରତିଷ୍ଠାରେ ଏଠି ମଧ୍ୟ ଆଉ 2 ନୂଆ ପୋଲ ଷ୍ଟାର୍ଟ ହେବ ଏବେ ଆଉ ଏଠି ଯେଉଁ ସ୍ଥାୟୀ ସମସ୍ୟା ହେଉଛି ଯେଉଁ ମାନେ ଏଠି ଫସଲ କ୍ଷତି ହେଉଛି ଏବେ ସୁଦ୍ଧା ଯେଉଁ ପାଣି ହେଇଛି ବହୁତ ଅନେକ ଫସଲ ପନିପରିବା ଚାଷ ନଷ୍ଟ ହୋଇଗଲାଣି ତେଣୁ ସରକାର ପ୍ରଶାସନ ଯାହା ଦେଲେ ବି ଏଠି ଯେତିକି ଯାହା କ୍ଷତି ହେଉଛି ତାକୁ ଭଣା କରିବାଟା ସମ୍ଭବ ନୁହେଁ ଫେରି ବି ଏଠିକାର ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ଯେ ଏ ଯେଉଁ ନଦୀ ମୁହଁଟା ଖୋଲା ରହୁଛି ଗୋଟେ ସ୍ଲୁଇସ୍ ଗେଟ୍ ଯଦି ସେଇଟା ହୁଅନ୍ତା ତାହେଲେ ଏଠିକାର ସମସ୍ୟାଟା ଏତେ ଆଉ ହୁଅନ୍ତାନି ତା ସାଙ୍ଗେ ମଧ୍ୟ ଯେଉଁ କମ୍ୟୁନିକେସନ୍ ରାସ୍ତାଘାଟ କଥା ରାସ୍ତା ମୁଖ୍ୟ ଯେଉଁ ଅଛି ଆମର ମୁଖ୍ୟ ରାସ୍ତା ସବୁ ପ୍ରାୟତଃ ମାନେ ରାସ୍ତା ହେଇଛି ଆଉ ଏଇ ଯେଉଁ ଆମର ଏଇ ବସ୍ତିକି ଯେଉଁ ରାସ୍ତାଟା ଆମେ ତାକୁ ସେ ସ୍କିମ୍ ହେଉଛି ଏନର୍ଜି ସ୍କିମ୍ ମାଟି କାମଟା ହେବ ମଧ୍ୟ ମାଟି କାମ ଆମେ ଆରମ୍ଭ କରିଥିଲୁ ଗତ ବର୍ଷ ଆରମ୍ଭ କରିଥିଲୁ ଯାହା ସେ ସ୍ୱଳ୍ପ ସମେତ ଯେତିକି କାମ ଆସିଥିଲା ସେଇଟା ସମୁଦ୍ର ସଂଖ୍ୟ ଭଳିଆ ଆଉ ମଧ୍ୟ ଆମେ ଅଛୁ ଚେଷ୍ଟାରେ ଅଛୁ କାମଟାକୁ କେମିତି ଶୀଘ୍ର ତାକୁ ମୁଣ୍ଡି ମାରିବା ପାଇଁ ଚେଷ୍ଟାରେ ଅଛୁ ଏଠି ସ୍ଥାନୀୟ ବିଧାୟକ ଅଛନ୍ତି ଯେ ସେ ଚାହିଁଲେ ମଧ୍ୟ ସ୍ୱିସ୍ ଗେଟ୍ଟାକୁ ନିର୍ମାଣ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇ ପାରିବେ ହଁ ସେଇଟା ମୁଁ ଯାହା କଥା ହେଉଥିଲି ସେଇଟା ମଧ୍ୟ ଆମର ଅଛି ଯେଉଁ ଟ୍ୟାକ୍ କ'ଣ ହେଲା ଯେଉଁ ଆମର ଯେଉଁ ଷ୍ଟାଣ୍ଡିଂ କମିଟି ପାଖରେ ଅଛି ହୋଲ୍ଡ ହେଇ ଅଛି ମୁଁ କଥା ହେଉଥିଲି କାଲି କଥା ହେଉଥିଲି ଆମେ ଚେଷ୍ଟାକୁ ତାକୁ କେମିତି ମାନେ ଶୀଘ୍ର ସେଠି ସର୍ଟ ଆଉଟ୍ ହେବ ସେ ମଧ୍ୟ ଚେଷ୍ଟା କରୁଛନ୍ତି ବିଧାୟକ ଆମର ଶୁଣୁଥିଲେ ସରପଞ୍ଚ କହୁଥିଲେ ଯେ ସେ ମଧ୍ୟ ଚେଷ୍ଟାରେ ଅଛନ୍ତି ଯେ କେମିତି ଏଇଟା ସ୍ଥାୟୀ ସମାଧାନ ହେବ ଏଠି ମଧ୍ୟ ଆମର ଆଉ ଜଣେ ସମିତି ସଭ୍ୟଙ୍କର ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ପଚାରିବା ଆଚ୍ଛା ଗତକାଲିଠାରୁ ଆପଣ ଏଠି ଅଛନ୍ତି ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ସହିତ ଅଣ୍ଟା ଭିଡ଼ିଛନ୍ତି ଆପଣ ଦେଖନ୍ତୁ କ'ଣ କ'ଣ ଏଠି ସାହାଯ୍ୟ ଆପଣ ଯୋଗାଇ ଦେବାକୁ ଆସିଛନ୍ତି ଆପଣ ତ ପ୍ରଶାସନକୁ ଆମେ ଜଣାଇଲୁ ପ୍ରଶାସନ ଆସିଥିଲେ ଦେଖିଦେଇ ଯାଇଛନ୍ତି ଆସିଲେ ସାହାଯ୍ୟ ଜଣେ ହେବ ଚାହୁଁଥିଲେ ଆପଣ ଦେଖନ୍ତୁ ଏଠି ଏଠି ପ୍ରଶାସନ ମାନେ ମାନେ 100% ଏଫର୍ଟ ଦେଉଛି ଆମ ବ୍ଲକ ପ୍ରଶାସନ କାଲି ରାତିଠୁ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଯେହେତୁ ଲୋକମାନଙ୍କର ଆମେ ଏଠି ଅଭ୍ୟସ୍ତ ଅଛୁ ଲୋକମାନେ ମାନେ ସ୍ୱଇଚ୍ଛା ଯିବା ପାଇଁ ଲୋକଙ୍କର ଆଗ୍ରହ ଟିକେ ନାହିଁ ଫିରବି ଯଦି ଅତ୍ୟଧିକ ହେଲା ତା ବି ମଧ୍ୟ ଏଠି ଆମର ଓଡ୍ରାଫ୍ ଟିମ୍ ଅଛି ସ୍ପେଶାଲ ଆମ ଲୋକାଲ୍ ବୋଟ୍ ସିଷ୍ଟମ୍ କରିଛୁ ଆରେଞ୍ଜ କରିଛୁ ଶୁଖିଲା ଖାଦ୍ୟ ମଧ୍ୟ ମଜୁଦ ଅଛି ବୋଧେ ଆସିଥିଲେ ବିଡ଼ିଓ ଆସିଥିଲେ ତ ଆସିଥିଲେ ବିଡ଼ିଓ ଆସିଥିଲେ କହିଥିଲେ ରୋଷେଇ କରିବା ପାଇଁ ଲୋକମାନେ ବର୍ତ୍ତମାନ ଟିକେ ଅମଙ୍ଗ ହେଉଛନ୍ତି ପାଣିଟା ଯଦି ଆଉ ଟିକେ ଅଧିକା ହୁଏ ତା ପାଇଁ ସେ ମଧ୍ୟ ପ୍ରଶାସନ ବିଡ଼ିଓ ମଧ୍ୟ ଅଛି ସଜାଗ ଅଛନ୍ତି ଶୁଣୁଥିଲେ ସ୍ଥାନୀୟ ନେତା ଏବଂ ସ୍ଥାନୀୟ ଜନସାଧାରଣଙ୍କର ଯେଉଁ ସୁବିଧା ଅସୁବିଧାର ସମସ୍ୟାର ଯେଉଁ ସମାଧାନ କରିବା ପାଇଁ ଆମେ ଦେଖିବାକୁ ଆଗାମୀ ଦିନରେ ପ୍ରତିବର୍ଷ ଏମିତି ଆସେ ପ୍ରତିବର୍ଷ ବଢ଼ି ଆସେ ଲୋକମାନେ ହଇରାଣ ହରକତ ହୁଅନ୍ତି କିନ୍ତୁ ଏଇ ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଯାଆନ୍ତି ଏଇ ବର୍ଷ ଗଲା ଆର ବର୍ଷ କରିଦେବୁ ଆର ବର୍ଷ ଗଲା ତାର ବର୍ଷ କରିଦେବୁ ଏମିତି ଏମିତି 23 ବର୍ଷ ବିତିଗଲା ପରେ ମଧ୍ୟ ସରକାର ଏଠି ଗୋଟେ କଲଭର୍ଟ ବି କରିପାରିଲାନି ତେଣୁ ବାକି ଦେଖିବାକୁ କହିଲା ନେତାଙ୍କର ପ୍ରତିଶ୍ରୁତି କେତେ ହେଉଛି ଆଗାମୀ ବନ୍ୟାବେଳକୁ ଅପେକ୍ଷା କଲୁ ଆଉ ମଧ୍ୟ ସେତେବେଳକୁ ଦେଖିବା ଲୋକମାନଙ୍କର କେତେ ସୁବିଧା ଆଉ ଅସୁବିଧାରେ ସେମାନେ ଯିବା ଆସିବା କରିବେ ପାଟକୁରାରୁ ଧୀରେନ ମିଶ୍ର ଅର୍ଗସ୍ ନ୍ୟୁଜ୍